ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି, ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ, ଆଇନର ଜାଲରେ ଫସିଲେ ଅଭିଜିତ ଆୟାର ମିତ୍ର। ଦିଲ୍ଲୀ ସାକେତ କୋର୍ଟରୁ ଜାମିନ ପାଇ ଖସିଯିବାରେ ସଫଳ ହୋଇଥିବା ଅଭିଜିତଙ୍କୁ ଭୁବନେଶ୍ୱର କୋର୍ଟରେ ମିଳିଲାନି ବେଲ୍। ଜାମିନ ଖାରଜ ପରେ 14 ଦିନ ପାଇଁ ଜେଲ୍ ଗଲେ ଅଭିଜିତ। ଆଉ ସେପଟେ 7 ଦିନିଆ ରିମାଣ୍ଡ ପାଇଁ କୋଣାର୍କ ପୋଲିସ କୋର୍ଟରେ କରିଛି ଆବେଦନ। ମଙ୍ଗଳବାର ରାତି 10ଟା, ଗିରଫ ପରେ ଝାରପଡ଼ା ଜେଲ୍ ଯାଉଛନ୍ତି ଅଭିଜିତ ଆୟର ମିତ୍ର। ଏ ହେଉଛି ସେହି ସମୟର ଦୃଶ୍ୟ। ପୂର୍ବରୁ ଦିଲ୍ଲୀ ସାକେତ କୋର୍ଟରୁ ଜାମିନ ପାଇ ଖସିଯିବାରେ ସଫଳ ହୋଇଥିଲେ ଅଭିଜିତ, ହେଲେ ଏବେ ଛନ୍ଦି ହୋଇଗଲେ ଆଇନର ଜାଲରେ। ମଙ୍ଗଳବାର ଅଭିଜିତଙ୍କୁ ଗିରଫ କରିବା ପରେ ସନ୍ଧ୍ୟାରେ ହାଜର କରାଯାଇଥିଲା ଭୁବନେଶ୍ୱର କୋର୍ଟରେ। ଅଭିଜିତଙ୍କ ଜାମିନ ଖାରଜ ପାଇଁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ। ଓଡ଼ିଶାର ସଂସ୍କୃତି କଳା ପରମ୍ପରାକୁ ଗାଳି ଦେଇଛନ୍ତି ଅଭିଜିତ, କୋଣାର୍କର କୀର୍ତ୍ତିରାଜି ଉପରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତେଣୁ ଅଭିଜିତଙ୍କୁ କୌଣସି ପରିସ୍ଥିତିରେ ଜାମିନ ଦିଆ ନଯାଉ। ଯଦି ଅଭିଜିତଙ୍କୁ ଜାମିନ ମିଳେ, ତେବେ ସମାଜ ପ୍ରତି ଏକ ଖରାପ ବାର୍ତ୍ତା ଯିବ ବୋଲି କୋର୍ଟରେ ଯୁକ୍ତି ବାଢ଼ିଥିଲେ ସରକାରୀ ଓକିଲ। କିନ୍ତୁ ସେପଟେ ଜେଲ୍ ଭିତରେ ଆୟରଙ୍କ ଜୀବନ ପ୍ରତି ବିପଦ ରହିଛି, ସେ ତଦନ୍ତରେ ପୋଲିସକୁ ସହଯୋଗ କରିବେ, ତେଣୁ ତାଙ୍କୁ ଜାମିନ ପ୍ରଦାନ କରିବାକୁ ଆୟରଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ଆମେ ତାଙ୍କ ବେଲ୍ ଆପ୍ଲିକେସନକୁ ଷ୍ଟ୍ରଙ୍ଗଲି ଅବଜେକ୍ଟ କଲୁ ଏବଂ ଅନରେବଲ୍ ଏସ୍ଡିଜେଏମ୍ ତାଙ୍କ ବେଲ୍ ଆପ୍ଲିକେସନ ରିଜେକ୍ଟ କରିଛନ୍ତି। ଏବେ ସେ ତାଙ୍କ ଉପର ଫୋରମ୍କୁ ଯିବେ। ଅପେକ୍ଷାରେ କେବଳ କହୁଥିଲେ, ସେ ଯେହେତୁ ବାହାର ଲୋକ, ତାର ଜେଲ୍ରେ ମାନେ ତାର ବହୁତ ଅସୁବିଧା ହେଇପାରେ, କିଛି ଟର୍ଚର୍ ହେଇପାରେ। ଆମେ କହିଲୁ ଜେଲ୍ ଇଜ୍ ଦ ସେଫେଷ୍ଟ ପ୍ଲେସ୍ ଫର୍ ହିମ୍। ଏବେ ସେ 14 ଦିନ ରିମାଣ୍ଡରେ ଗଲେ, 14 ଦିନ ଜୁଡ଼ିସିଆଲ ହେଇଛନ୍ତି। ମେରେ ପାସ୍ ଅଭି ମୈଁ ଆପକୁ ଏଇ କହି ରହା ଥା, ମେରେ ପାସ୍ ଅଭି ଅର୍ଡର୍ ନହିଁ ଆୟା, ସୋ ଆଇ କ୍ୟାନ୍ ନଟ୍ କମେଣ୍ଟ, ବଟ୍ ଆଇ ଆମ୍ ଟୋଲ୍ଡ ଦଟ୍ ଇଟ୍ ଇଜ୍ ରିଜେକ୍ଟେଡ୍। But beyond that, I don't know because I have not seen an order as yet. Sir, if I see the order, then only then I will know. Now, the reasons are always in the order. You go to upper court? I will have to. I mean, we have to try to fight the case as much as we can. ଗିରଫ ହୋଇ ଏବେ 14 ଦିନ ପାଇଁ ଜେଲ୍ରେ ରହିବେ ଅଭିଜିତ। ସେପଟେ ଜେଲ୍ ଯିବାର କିଛି ସମୟ ପରେ କୋର୍ଟରେ ପହଞ୍ଚିଥିଲା କୋଣାର୍କ ଥାନା ପୋଲିସ। ମାମଲାର ତଦନ୍ତ ପାଇଁ ଅଭିଜିତଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଛି କୋଣାର୍କ ଥାନା ପୋଲିସ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ଭର୍ସନାର ଶିକାର ହୋଇଥିଲେ ଅଭିଜିତ। ସୁପ୍ରିମକୋର୍ଟ ଅଭିଜିତଙ୍କ ଜାମିନ ଆବେଦନକୁ ଖାରଜ କରିବା ସହ ଜେଲ୍ ହିଁ ତାଙ୍କ ପାଇଁ ସୁରକ୍ଷିତ ସ୍ଥାନ ବୋଲି କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ପଶ୍ଚିମବଙ୍ଗ ହାଓଡ଼ାର ନିକଟସ୍ଥ ସାନ୍ତ୍ରାଗାଛି ରେଳ ଜଙ୍କସନ୍ର ଫୁଟ୍ ଓଭରବ୍ରିଜ୍ରେ ଦଳାଚକଟା ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଟ୍ରେନ୍ରେ ଚଢ଼ିବାକୁ ନେଇ ଏହି ଦଳାଚକଟା ଘଟିଥିଲା। ମୃତାହତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଦୁର୍ଘଟଣାର ତଦନ୍ତ ଦାବି କରିଛନ୍ତି ମମତା ବାନାର୍ଜୀ। ଆସନ୍ତା 26 ତାରିଖରେ AICC ସମ୍ପାଦକମାନଙ୍କର ବୈଠକ। ନୂଆଦିଲ୍ଲୀର କଂଗ୍ରେସ ୱାର୍ ରୁମ୍ରେ 9:00 ବସିବ ବୈଠକ। ଏଥିରେ ସବୁ ରାଜ୍ୟର ପ୍ରଭାରୀ ଓ ସାଧାରଣ ସମ୍ପାଦକମାନେ ଯୋଗ ଦେବେ। ନିର୍ବାଚନ ହେବାକୁ ଥିବା ରାଜ୍ୟର ସାଧାରଣ ସମ୍ପାଦକମାନେ ବି ଏଥିରେ ଯୋଗ ଦେବେ। ଏ ବୈଠକରେ ସବୁ ରାଜ୍ୟରେ ଚାଲିଥିବା ସମ୍ପର୍କ ଅଭିଯାନର ସମୀକ୍ଷା କରାଯିବ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଫେଲ୍ ମାରିଲା ଯୋଜନା, ନିଶ୍ଚିତ ଏକ ଟିମ୍ର ସବୁ ପ୍ଲାନ୍ ଭଣ୍ଡୁର କଲା ସୁନ୍ଦରୀ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଯାଇଥିବା 15 ଜଣିଆ ବିଶେଷଜ୍ଞ ଟିମ୍କୁ ଚକମା ଦେଇ ଖସିଗଲା ସୁନ୍ଦରୀ। ବାଘମୁଣ୍ଡାରୁ ଯାଇ ଏବେ 2 କିଲୋମିଟର ଦୂର ତେନ୍ତୁଳି ପଥରରେ ଲୁଚି ରହିଛି ବାଘୁଣୀ। ମଣିଷକୀୟ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଗତକାଲି 6 ଘଣ୍ଟା କାଳ ଅକ୍ଲାନ୍ତ ପରିଶ୍ରମ କରିଥିଲା ବନ ବିଭାଗ। ଜନ୍ତା ତିଆରି ହୋଇଥିଲା। ବାଘୁଣୀକୁ ଟାର୍ଗେଟ୍ କରିବାକୁ ନିଶ୍ଚେତକ ଟିମ୍ ମଞ୍ଚ କରି ରହିଥିଲେ, ହେଲେ ବନ୍ଧୁକର ଟାର୍ଗେଟ୍ ଭିତରକୁ ଆସିଲା ନାହିଁ ସୁନ୍ଦରୀ। ତେନ୍ତୁଳି ପଥର ପଳାଇଥିବାରୁ ଆଜି ପୁଣି ଆରମ୍ଭ ହେବ ଅପରେସନ୍। ସେପଟେ ପ୍ରଜା ସୁରକ୍ଷା ସମିତି ଚେତାବନୀ ଦେଇଛି, ତୁରନ୍ତ ବାଘୁଣୀକୁ ସ୍ଥାନାନ୍ତର କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏଥି ସହିତ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ନିଶ୍ଚେତକ ଟିମ୍ ପଠାଇବାକୁ ସମିତି ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ଏହା ସହିତ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ଲାଗି ପଦକ୍ଷେପ ନେବାକୁ ମଧ୍ୟ ଚିଠିରେ ଅନୁରୋଧ କରାଯାଇଛି। ସୁନ୍ଦରୀ ପାଇଁ ସବୁ ଫେଲ୍
ନିଶ୍ଚେତକ ଟିମ୍ର ଯୋଜନାକୁ ଭଣ୍ଡୁର କଲା ବାଘୁଣୀ ସୁନ୍ଦରୀ, ଆଉ ସାତକୋଶିଆରେ ଟିମ୍ର ଟାର୍ଗେଟ୍ ବାହାରେ ସୁନ୍ଦରୀ ବାଘମୁଣ୍ଡାରେ। ସବୁ ପ୍ରସ୍ତୁତି ପରେ ମଧ୍ୟ ତେନ୍ତୁଳି ପତ୍ରକୁ ଖସିଗଲା ବାଘୁଣୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତକାଲି ଅନେକ ଚେଷ୍ଟା କରାଗଲା ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ, କିନ୍ତୁ ବାଘୁଣୀ ସୁନ୍ଦରୀ ବନ ବିଭାଗକୁ ଚକମା ଦେଇ ଚାଲିଗଲା। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ବନ ବିଭାଗର କ'ଣ ପ୍ରସ୍ତୁତି ରହିଛି? ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗର ଶକ୍ତି ଲକ୍ଷ୍ମୀ ନିରବଚ୍ଛିନ୍ନ ଭାବେ ଅଭିଯାନ ଜାରି ରହିଛି। ଗତକାଲିର କଥା ଯଦି କହିବା, ତେବେ ସୁନ୍ଦରୀ ପାଇଁ ଗୋଟେ ଟାର୍ଗେଟ୍ ସେଟ୍ କରାଯାଇଥିଲା ଏବଂ 600 ସ୍କୋୟାର ମିଟର ଏରିଆରେ ସୁନ୍ଦରୀକୁ ଟ୍ରାପ୍ କରିବା ପାଇଁ କି ବ୍ୟବସ୍ଥା ହୋଇଥିଲା ଏବଂ 3 ଜାଗାରେ ଟ୍ରାଙ୍କୁଲାଇଜର ଟିମ୍ 3 ଟିମ୍ ନିୟୋଜିତ ହୋଇଥିଲେ ଏବଂ ଆଶା କରାଯାଉଥିଲା ଏକ ମଠ ପାଖରେ ସୁନ୍ଦରୀ ଥିଲା ଏବଂ ସୁନ୍ଦରୀ ତାଙ୍କର ଟାର୍ଗେଟ୍ ଏରିଆକୁ ଆସିବ, କିନ୍ତୁ ତାହା ହେଲା ନାହିଁ। ସେଥିରେ ରାତି ପାଇଁ ସକାଳ ହେଇଗଲା, କିନ୍ତୁ ସୁନ୍ଦରୀର ଏପର୍ଯ୍ୟନ୍ତ ଟାର୍ଗେଟ୍ ଏରିଆ ପାଖାପାଖି ମଧ୍ୟ ସୁନ୍ଦରୀ ଆସିଲା ନାହିଁ। ତେବେ ଏଠାରୁ ଅନ୍ୟ ଏକ ସ୍ଥାନକୁ ଚାଲିଯାଇଥିବା କୁହାଯାଉଛି, କିନ୍ତୁ ବନ ବିଭାଗ ପକ୍ଷରୁ ଯାହା କୁହାଯାଇଛି ଯେ ସୁନ୍ଦରୀ ଟାର୍ଗେଟ୍ ଏରିଆଠୁ ପାଖାପାଖି 300 ମିଟର ଦୂରରେ ଅଛି ଏବଂ ଯେକୌଣସି ସମୟରେ ମଧ୍ୟ ସେ ଟାର୍ଗେଟ୍ ଏରିଆକୁ ଆସିବ। କିନ୍ତୁ ସବୁଠୁ ବଡ କଥା ରହୁଛି, ଗତକାଲି ଠାରୁ ଆଜି ସକାଳ ପର୍ଯ୍ୟନ୍ତ ସୁନ୍ଦରୀର ମୁଭମେଣ୍ଟ ବହୁତ କମ୍ ରହିଛି ଏବଂ ଯାହା ଆଶା କରାଯାଇଥିଲା ଯୋଉ ଟାର୍ଗେଟ୍ ଏରିଆକୁ ଆସିବ ବୋଲି ସୁନ୍ଦରୀ, ସେ ପର୍ଯ୍ୟନ୍ତ ଆସିଲା ନାହିଁ। ଯାହାଫଳରେ କି ଯୋଉ ନିଶ୍ଚେତକ ଟିମ୍ ଥିଲା ବା ଟ୍ରାଙ୍କୁଲାଇଜିଂ ଟିମ୍ ଥିଲା, ସେ ଏବେ ବି ଜଗି ରହିଛି ଏବଂ ତାକୁ ଟ୍ରାକିଂ କରିବାର ଅଭିଯାନ ମଧ୍ୟ ଏବେ ବି ଜାରି ରହିଛି, ନିରବଚ୍ଛିନ୍ନ ଭାବେ ଜାରି ରହିଛି। ତେଣୁ ନିହାତି ଭାବେ ଆମେ କହିପାରିବା ଗୋଟିଏ ଦିନର ପରିଶ୍ରମ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ଏବଂ ଏପର୍ଯ୍ୟନ୍ତ ଏଇ ଯୋଉ ଅଭିଯାନ ଚାଲିଥିଲା ଏପର୍ଯ୍ୟନ୍ତ ଏଥିରେ ସଫଳତା ଟ୍ରାଙ୍କୁଲାଇଜିଂ ଟିମ୍କୁ ମିଳିନି କିମ୍ବା ବନ ବିଭାଗକୁ ମିଳିନି। ଅପରପକ୍ଷେ ଯଦି ଗ୍ରାମବାସୀଙ୍କ କଥା କହିବା, ସେମାନେ ନିହାତି ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସୁନ୍ଦରୀ ସେମାନଙ୍କ ଗାଁ ପାଖାପାଖି ରହୁଛି ଏବଂ ଯେକୌଣସି ସମୟରେ ଗାଁ ମଧ୍ୟକୁ ପ୍ରବେଶ କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ସେମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ସୁନ୍ଦରୀକୁ ଧରିବା ଅଭିଯାନ ବର୍ତ୍ତମାନ ସୁଦ୍ଧା ଫେଲ୍ ମାରିଛି ଏବଂ ଏ ଅଭିଯାନ ଯେହେତୁ ଚାଲିଛି, ଆଶା କରାଯାଉଛି ହୁଏତ ଆଜି ସୁନ୍ଦରୀ ଟ୍ରାଙ୍କୁଲାଇଜିଂ ଟିମ୍ର ଟାର୍ଗେଟ୍ ଏରିଆ ଆସିବ ଏବଂ ତାପରେ ତ ହିଟ୍ କରାଯିବ। ନବେଶ, ଆଉ ଗୋଟେ କଥା ହେଲା, ଗ୍ରାମବାସୀମାନେ ମଧ୍ୟ ବା ଶିମିଳିପାଳ ସୁରକ୍ଷା ମଞ୍ଚ ତରଫରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। ନିହାତି ଭାବେ ଦେଖୁ, ଗତକାଲି ମଧ୍ୟ ତାଙ୍କର ବରିଷ୍ଠ କର୍ମକର୍ତ୍ତା ଏଠାରେ ଆସିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତାଙ୍କର କହିବା କଥା ହେଲା, ପୂର୍ବରୁ ମଧ୍ୟ ଆଠମଲ୍ଲିକରେ ସମାନ ଧରଣର ଘଟଣା ଘଟିଥିଲା ଏବଂ ଆଠମଲ୍ଲିକରେ ଯେତେବେଳେ ସୁନ୍ଦରୀ ଏଇଭଳି ତାଣ୍ଡବ ବିଜାଇଥିଲା, ତାପରେ ଏଇ ଟ୍ରାଙ୍କୁଲାଇଜିଂ ଟିମ୍ ଆସିଥିଲେ ଏବଂ ୟାଙ୍କଠୁ କିଛି ଉଚ୍ଚ ପ୍ରଶିକ୍ଷିତ ଟ୍ରାଙ୍କୁଲାଇଜିଂ ଟିମ୍ ଆସିଥିଲେ ଏବଂ ସେମାନେ ଦୀର୍ଘ ସମୟ ଧରି ଦୀର୍ଘ ଦିନ ଧରି ଖୋଜାଖୋଜି କଲେ, 15 ଧରି ଟ୍ରାକିଂ କଲା ପରେ ମଧ୍ୟ ସୁନ୍ଦରୀକୁ କାବୁ କରାଯାଇ ପାରିଲା ନାହିଁ। ତେଣୁ ଆଜିର ଏ ଅଭିଯାନ ବା ଗତକାଲିଠୁ ଆରମ୍ଭ ହୋଇଥିବା ଅଭିଯାନ ଏହା କେତେ ସଫଳ ହବ, ତାପରେ ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଯଦି ଏହାକୁ ଧରା ନ ଯାଏ ସୁନ୍ଦରୀକୁ, ତେବେ ନିହାତି ଭାବେ 20 ପଞ୍ଚାୟତର 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏକ ଜନ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତ ମୋଟାମୋଟି ଯାହା ପରିସ୍ଥିତି ହେଉଛି, ଆଶା କରାଯାଉଛି ଗତକାଲି ତ ସୁନ୍ଦରୀ ଅଭିଯାନ ଫେଲ୍ ହେଲା, ଆଜି ଅନ୍ତତଃ ଅଭିଯାନ ସଫଳ ହେବ। ନବେଶ, WII ନିଶ୍ଚିତକ ଟିମ୍ ମଧ୍ୟ ଆସିଥିଲେ ଏବଂ ସୁନ୍ଦରୀକୁ କାବୁ କରିବାରେ ସଫଳ ହୋଇନଥିଲେ, ଟ୍ରାଙ୍କୁଲାଇଜ୍ କରିପାରିନଥିଲେ। ତେବେ ବର୍ତ୍ତମାନ ବନ ବିଭାଗ ଯେଉଁ ଗତକାଲିଠାରୁ ଚେଷ୍ଟା ଜାରି ରଖିଛି, ବର୍ତ୍ତମାନ ପରବର୍ତ୍ତୀ ସମୟରେ ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଏବଂ କେମିତି ସୁନ୍ଦରୀକୁ କାବୁ କରିବ, କିଛି ସୂଚନା ଅଛି ଆପଣଙ୍କ ପାଖରେ? ଦେଖନ୍ତୁ, ଯଦି ଆମେ ତାଙ୍କ ସହିତ ଆମେ 2 ଦିନ ହେଲା ଅଛୁ, ଯଦି ସିଧା କଥା କହିବାକୁ ଗଲେ ଲକ୍ଷ୍ମୀ, ଯେ ପର୍ଯ୍ୟନ୍ତ ସୁନ୍ଦରୀ ଟାର୍ଗେଟ୍ ଏରିଆକୁ ନ ଆସିଛି ସେ ପର୍ଯ୍ୟନ୍ତ ଏମାନେ କିଛି ବି କରିପାରିବେ ନାହିଁ, କାରଣ ଏଇଟା ଯୋଉ ଜଙ୍ଗଲ ରହିଛି, ବୁଦା ଅଞ୍ଚଳ ରହିଛି ଏବଂ ଏଠାରେ ବାଘୁଣୀ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚିକି ରହୁଛି ଏବଂ ସେଠୁ ବାହାରିବା ପରେ ବା ଖୋଲା ଜାଗାକୁ ଆସିବା ପରେ ହିଁ ଏମାନେ ତାକୁ ଟାର୍ଗେଟ୍ କରିବେ, କିମ୍ବା ଓପନ୍ ସ୍ପେସ୍ ନହେଲେ ତାକୁ ଉଚ୍ଚା ଜାଗାରେ ହେଲେ ହିଁ ଟାର୍ଗେଟ୍ କରିବେ। କିନ୍ତୁ ଉଚ୍ଚା ଜାଗା ଏପର୍ଯ୍ୟନ୍ତ ସେଟ୍ ହେଇପାରିଲାନି। ଯୋଉ ବୋଲେରୋ ଗାଡି ଆଣିଛନ୍ତି 3, ସେ 3 ବୋଲେରୋ ଗାଡିକୁ 600 ସ୍କୋୟାର ମିଟର ଏରିଆରେ 3 ଅଞ୍ଚଳରେ ରଖାଗଲା ଏବଂ କାଳେ ବାଘୁଣୀ ଛେଳି ଖାଇବା ପାଇଁ ଆସିବ, ସେଥିପାଇଁ 2 ଛେଳି ମଧ୍ୟ ରଖାଗଲା, କିନ୍ତୁ ନା ବାଘୁଣୀ 2 ଛେଳି ପାଖକୁ ଆସିଲା ନା ଯୋଉ ମାରିଥିଲା ଗୋରୁଟି 4 ଦିନ ତଳେ ତା ପାଖକୁ ଆସିଲା। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ବାଘୁଣୀ ଇଚ୍ଛାରେ ହିଁ ସବୁକିଛି ନିର୍ଭର କରୁଛି ଏବଂ ବାଘୁଣୀ ଯେ ପର୍ଯ୍ୟନ୍ତ ନ ଚାହିଁଛି ସେ ପର୍ଯ୍ୟନ୍ତ ତାକୁ ଟ୍ରାଙ୍କୁଲାଇଜ୍ କରିବା ଏକ ପ୍ରକାର ଅସମ୍ଭବ। ସେପଟେ ଟ୍ରାଙ୍କୁଲାଇଜିଂ ଟିମ୍ ଏବେ ଭିତରେ ଅଭିଯାନ ଜାରି ରଖିଛି ଏବଂ ଆଶା କରାଯାଉଛି ଆଜି ହୁଏତ ଅଭିଯାନ ସଫଳ ହେବ, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି ଲକ୍ଷ୍ମୀ, ଆଜି ବି ଅଭିଯାନ ସଫଳ ହେଲା ଭଳି ଲାଗୁନାହିଁ। ଧନ୍ୟବାଦ ନବେଶ, ଅଧିକ ସୂଚନା ପାଇଁ ଆପଣ ଘଟଣା ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ସମୟରେ ବାଘୁଣୀର ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କୁ ଆସିବୁ। ନବେଶ ମହାନ୍ତି ଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଗତକାଲି ଫେଲ୍ ମାରିଥିଲେ, ତେବେ ଆଜି ବନ ବିଭାଗ ମଧ୍ୟ ରାତି ତମାମ ଜଗିଥିଲା ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ, କିନ୍ତୁ ସଫଳ ହୋଇନଥିଲା। ତେବେ ଆଜି ମଧ୍ୟ ତାର ଅଭିଯାନ ଜାରି ରଖିଛି ବନ ବିଭାଗ।